ଶୁଭୁ ନାହିଁ, ଶୁଭୁ ନାହିଁ କ'ଣ ମ ଶୁଭୁ ଶୁଭ ଶୁଭିବା ଶୁଭିବା କଥା ନା ଶୁଭି ନାହିଁ କ'ଣ ଶୁଭିବ ନା ଆଉ କେମିତି ଶୁଭିବନି, ଶୁଭିବ ନା ଆଉ ନ ଶୁଭିବେ କେମିତି ମଜା ବୋଲେ ଶୁଭିବା କଥା ନା ଆଉ। ଦେଖ ତୁମେ ଆରମ୍ଭ କରିବା ପିଲାମାନେ, ତା ପୂର୍ବରୁ କହିବି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, ଯାହାଦ୍ୱାରା ଆପଣ ଡେଲି ଅପଡ଼େଟ୍ ପହଞ୍ଚି ପାରିବ ହେଲା। ଆଉ ରେଗୁଲାର ଆପଣଙ୍କ 6ଟା 7ଟା ଭିଡ଼ିଓ ଆପଣ ଅପଲୋଡ଼ ହେବ ୱେବସାଇଟ୍ରେ, ଆପଣ ରେଗୁଲାର କ୍ଲାସ୍ ବି ହେବ ଆଉ ଭିଡ଼ିଓ ରେକର୍ଡ଼ିଂ ମିଳିବ ବି, ତା ସହିତ ଆପଣଙ୍କର ଲାଇଭ୍ କ୍ଲାସ୍ ମଧ୍ୟ ମିଳିପାରିବ। ଠିକ୍ ଅଛି, ମୁଁ ରଖନ୍ତୁ ଆଉ ତୁମେ ଡିସ୍କସ୍ କରିବା। ଆମେ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ ହ୍ୱିଚ୍ ଅଫ୍ ଦ ଥ୍ରୀ ଦିଜ୍ ରିଲେଟେସନ୍ ଇଜ୍ ଏ ୱାର୍ଲଡ ହେରିଟେଜ୍ ସାଇଟ୍, ନିମ୍ନଲିଖିତ ମଧ୍ୟରେ କୁହନ୍ତୁ ମୋତେ କେଉଁଟା ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ ହୋଇପାରିବ, ମାନେ କେଉଁଟା ଗୋଟେ ପିଲାମାନେ ୱାର୍ଲଡ ହେରିଟେଜ୍ ସାଇଟ୍ ରଖାଯାଇଛି ମୋତେ କହିଲେ ସାର୍ କ'ଣ ହେଇପାରିବ। ଆମେ କହୁଛୁ ଛତ୍ରପତି ଶିବାଜୀ ମହାରାଷ୍ଟ୍ର ଟର୍ମିନସ୍ ନା। ହଁ ମ୍ୟାମ୍ ଜଣେ ପଢ଼ାଉଛନ୍ତି ଆପଣ, ମ୍ୟାମ୍ ଜଣେ ପଢ଼ାଉଛନ୍ତି ଆପଣଙ୍କୁ, ଆଉ ଜଣେ ମ୍ୟାମ୍ ପଢ଼ାଉଛନ୍ତି ଆପଣ ଓଡ଼ିଆ ଗ୍ରାମାର କ୍ଲାସ୍ କରିଥିଲେ ଆଜି, ଆଉ ଆପଣଙ୍କର ମେନ୍ଲି ମାନେ ହିଷ୍ଟ୍ରି କ୍ଲାସ୍ ବି ନେଇଥିଲେ। ଓକେ, ସେ ମ୍ୟାମ୍ ବି ଆପଣଙ୍କୁ ପଢ଼େଇବେ ହେଲା। ଦେଖନ୍ତୁ ହ୍ୱିଚ୍ ଅଫ୍ ଦିସ୍ ରେଲୱେ ଷ୍ଟେସନ୍ ଇଜ୍ ଏ ୱାର୍ଲଡ ହେରିଟେଜ୍ ସାଇଟ୍, ଆମେ କ'ଣ କହୁଛୁ? ଆମେ ସମସ୍ତେ ମନେ ରଖନ୍ତୁ ଆମେ କହିବା ଛତ୍ରପତି ଶିବାଜୀ ଟର୍ମିନସ୍ ନା, ଆମେ କହୁ CSMT, ମନେ ରଖନ୍ତୁ CSMT ଯେଉଁ କହୁଛୁ ଏଇଟା ଗୋଟେ ହେଉଛି କ'ଣ ପିଲାମାନେ ୱାର୍ଲଡ ହେରିଟେଜ୍ ସାଇଟ୍ ରଖାଯାଇଛି ଏଇଟା ମନେ ରଖନ୍ତୁ। ଆଉ ଏଇଟା ବୋଲେ 1887 ନା 1887 ଆପଣଙ୍କ ମେନ୍ଲି ତିଆରି କରାଯାଇଥିଲା, 1887 ତିଆରି କରାଯାଇଥିଲା, ଏହା ଅଛି ମହାରାଷ୍ଟ୍ରରେ, ଅଛି ମହାରାଷ୍ଟ୍ରରେ, ମହାରାଷ୍ଟ୍ରରେ ଏଇଟା ଅଛି ମନେ ରଖନ୍ତୁ, ମହାରାଷ୍ଟ୍ରରେ ଅଛି ହେଲା। ଠିକ୍ ଅଛି, କ୍ୱେଶ୍ଚନ୍ ଦେଇଛି ନେମ୍ ଦ ଫାର୍ଷ୍ଟ ଫିମେଲ୍ ନୋବେଲ୍ ପ୍ରାଇଜ୍ ୱିନର୍ ଫ୍ରମ୍ ଇଣ୍ଡିଆ, ମୋତେ କହିଲେ ଭାରତ ତରଫରୁ କିଏ ପ୍ରଥମେ ନୋବେଲ୍ ପ୍ରାଇଜ୍ ପାଇଥିଲା। ଇନ୍ଦିରା ଗାନ୍ଧୀ ଦେଇଛି, ତାପରେ ଦେଇଛି ଆପଣଙ୍କର ମଦର ଟେରେସା ଦେଇଛି, ତାପରେ କବିତା କ୍ରିଷ୍ଣନ୍ ଦେଇଛି, ଆଉ ସରୋଜିନୀ ନାଇଡ଼ୁ ଦେଇଛି। ମୋତେ କୁହନ୍ତୁ ନେମ୍ ଦ ଫାର୍ଷ୍ଟ ଫିମେଲ୍ ନୋବେଲ୍ ପ୍ରାଇଜ୍ ୱିନର୍ ଫ୍ରମ୍ ଇଣ୍ଡିଆ, ସେ ହେଉଛନ୍ତି ଆପଣଙ୍କର ମଦର ଟେରେସା ନା। ମଦର ଟେରେସା ଯିଏକି ନୋବେଲ୍ ପିସ୍ ପ୍ରାଇଜ୍ ପାଇଥିଲେ କେତେ ମସିହାରେ ପାଇଥିଲେ, 1979 ମନେ ରଖନ୍ତୁ। ଆମେ କହିବା କେତେ ମସିହା, 1979 ହେଉଛି ରାଇଟ୍ ଆନ୍ସର୍, 1979 ପାଇଥିଲେ ନା, 1979 ପାଇଥିଲେ। ଠିକ୍ ଅଛି, ସମସ୍ତେ ଏହାକୁ ୟାଦ କରିବେ ପିଲାମାନେ। ଆଉ ସେ ଜଣେ ଆଲବେନିଆନ୍ ଇଣ୍ଡିଆନ୍ ରୋମାନ୍ କ୍ୟାଥଲିକ୍ କହିପାରିବା ଆମେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଡେକ୍ସ ଇଜ୍ ଦ ଷ୍ଟଡି ଅଫ୍ ଦ ଫିଜିକାଲ୍ ଫର୍ମ ଆଣ୍ଡ ଏକ୍ସଟର୍ନାଲ୍ ଷ୍ଟ୍ରକ୍ଚର୍ ଅଫ୍ ପ୍ଲାଣ୍ଟ, ମୋତେ କହିଲେ ସାର୍ କ'ଣ ହେଇପାରିବ। କ୍ୱେଶ୍ଚନ୍ ଦେଇଛି ଡେକ୍ସ ଇଜ୍ ଦ ଷ୍ଟଡି ଅଫ୍ ଫିଜିକାଲ୍ ଫର୍ମ ଆଣ୍ଡ ଏକ୍ସଟର୍ନାଲ୍ ଷ୍ଟ୍ରକ୍ଚର୍ ଅଫ୍ ପ୍ଲାଣ୍ଟ ଦେଇଛି, ଏନାଟୋମି ଦେଇଛି, ତାପରେ ଫାଇଟୋମର୍ଫୋଲୋଜି ଦେଇଛି, ସାଇଟୋଲୋଜି ଦେଇଛି, ମୋତେ କହିଲେ ସାର୍ କ'ଣ ହେଇପାରିବ ଏଇଟା। ଏଇଟା ହେଉଛି ପ୍ଲାଣ୍ଟ ପିଲାମାନେ, ଯଦି ଆମେ କହୁଛୁ ଫାଇଟୋମର୍ଫୋଲୋଜି କହିବା ନା, ଆମେ କହୁଛୁ ପ୍ଲାଣ୍ଟ ମର୍ଫୋଲୋଜି କହିପାରିବା ନହେଲେ ଫାଇଟୋମର୍ଫୋଲୋଜି କହିବା, ଯେଉଁଟାକି ପିଲାମାନେ ଆପଣଙ୍କର ମେନ୍ଲି ଫିଜିକାଲ୍ ଆଉ ଏକ୍ସଟର୍ନାଲ୍ ଷ୍ଟ୍ରକ୍ଚର୍ ଅଫ୍ ପ୍ଲାଣ୍ଟର ଷ୍ଟଡିକୁ ଆମେ ଏଥିରେ ଷ୍ଟଡି କରିଥାଉ। ଠିକ୍ ଅଛି, ମନେ ରଖନ୍ତୁ ଆମେ କହୁଛୁ ଫାଇଟୋମର୍ଫୋଲୋଜି, ଏନ୍ସର୍ ଅପ୍ସନ୍ ସି ଅପ୍ସନ୍ ରାଇଟ୍ ଆନ୍ସର୍, ଫାଇଟୋମର୍ଫୋଲୋଜି ଯେଉଁଟାକି ଆପଣଙ୍କର ଏକ୍ସଟର୍ନାଲ୍ ଷ୍ଟ୍ରକ୍ଚର୍ ଆଉ ଫିଜିକାଲ୍ ଫର୍ମ କହିବା ଷ୍ଟଡି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ ଷ୍ଟ୍ରକ୍ଚରାଲ୍ ଆଣ୍ଡ ଫଙ୍କସନାଲ୍ ୟୁନିଟ୍ ଅଫ୍ କିଡ଼ନୀ, ଆମର ଯେଉଁ କିଡ଼ନୀ ଅଛି କିଡ଼ନୀର ଷ୍ଟ୍ରକ୍ଚରାଲ୍ ୟୁନିଟ୍ ଆଉ ଫଙ୍କସନାଲ୍ ୟୁନିଟ୍ କ'ଣ ହେଇପାରିବ। ଦେଇଛି ରେଣ୍ଟେଜ୍ ସେଲ୍ ଦେଇଛି, ଫ୍ଲେମ୍ ସେଲ୍ ଦେଇଛି, ନେଫ୍ରାଇଟ୍ ଦେଇଛି, ଆଉ ନେଫ୍ରନ୍ ଦେଇଛି। ମୋତେ କହିବେ 5 ନମ୍ବର କ୍ୱେଶ୍ଚନ୍ କରିବା କ'ଣ, ଯେ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ ଷ୍ଟ୍ରକ୍ଚରାଲ୍ ଆଣ୍ଡ ଫଙ୍କସନାଲ୍ ୟୁନିଟ୍ ଅଫ୍ କିଡ଼ନୀ, ସେ ହେଉଛି କିଏ ଆମେ କହୁଛୁ ନେଫ୍ରନ୍ ନା ପିଲାମାନେ, ନେଫ୍ରନ୍ ଇଜ୍ ଦ ବାସିକ୍ ଷ୍ଟ୍ରକ୍ଚରାଲ୍ ଆଣ୍ଡ ଫଙ୍କସନାଲ୍ ୟୁନିଟ୍ ଅଫ୍ କିଡ଼ନୀ। ଏହାର ମୁଖ୍ୟ କାମ କ'ଣ ପିଲାମାନେ, ଇଏ ଆପଣଙ୍କ ମେନ୍ଲି ପିଲାମାନେ ଯେଉଁ ଆମର ୱାଟର କନ୍ସେଣ୍ଟ୍ରେସନ୍ ହେଲା ପିଲାମାନେ, କି ଆମର ଯେଉଁ ରହିଲେ ସଲ୍ୟୁବଲ୍ ସବଷ୍ଟାନ୍ସ ଯାହା ବି ରହୁଛି ଆପଣଙ୍କର ବ୍ଲଡ଼୍ରେ, ତାକୁ ପିଲାମାନେ କ'ଣ କରିଥାଏ ଆପଣଙ୍କର ରିଜର୍ଭିଂ କରିଥାଏ, ମେନ୍ କଥା କହିପାରିବା ଆମେ। ଓକେ, ଆଉ ସେଇଟା ପିଲାମାନେ ଆପଣଙ୍କ ସେ ୟୁରିନ୍ଟା ବି ଆପଣଙ୍କର ମାନେ ବାହାର କରିଥାଏ, ଇଏ ଏହାକୁ ଆମେ କହୁଛୁ ନେଫ୍ରନ୍ସ, ନେଫ୍ରନ୍ସ ହେଉଛି କିଡ଼ନୀର ମେନ୍ ଫଙ୍କସନାଲ୍ ୟୁନିଟ୍, ଫଙ୍କସନାଲ୍ ୟୁନିଟ୍। ଠିକ୍ ଅଛି, ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ। ହଁ ଲାଇକ୍ ଆମର ଯାହାର GK PDF ମିଳିଯିବ ଆପଣଙ୍କୁ, କିନ୍ତୁ ଆପଣ PDF ଉପରେ ଭରସା କରନ୍ତୁ ନାହିଁ, PDFଟା ଆପଣଙ୍କର ରଖିଦେବେ, ଆଜି ଡାଉନଲୋଡ଼ କରିବେ କାଲି ନଥିବ, କିନ୍ତୁ ତାକୁ ଆପଣମାନେ ଟିକେ ଲେଖିନିଅନ୍ତୁ, ଖାତାରେ ଟିକେ ଦେଖୁଛନ୍ତି ଲେଖିନିଅନ୍ତୁ ହେଲା, ମଜା ହେବ ଟିକେ। କ୍ୱେଶ୍ଚନ୍ ଦେଇଛି ଦ କେମିକାଲ୍ ଫର୍ମୁଲା ଅଫ୍ ଏସିଟିକ୍ ଏସିଡ୍, ମୋତେ କହିଲେ ଏସିଟିକ୍ ଏସିଡ୍ ଅଫ୍ କେମିକାଲ୍ ଫର୍ମୁଲା କ'ଣ ହେବ ପିଲାମାନେ। CH3COOH ଦେଇଛି, CH3COOH ଦେଇଛି, ଆଉ CH3COCH3 ଦେଇଛି, ମୋତେ କହିଲେ ସାର୍ କ'ଣ ହେଇପାରିବ। ଏସିଟିକ୍ ଏସିଡ୍ ମାନେ CH3COOH ହେଉଛି ନା, CH3 ପିଲାମାନେ CH3COOH ଆମେ କହିପାରିବା, ଏକ ପିଲାମାନେ କ'ଣ ଏଇଟା ହେଉଛି ଆପଣ ସେ ଆନ୍ସର୍ ହେବ CH3COOH, ବହୁତ ବଢ଼ିଆ, ଏକ ପିଲାମାନେ ଆମେ କହୁଛୁ ଏସିଟିକ୍ ଏସିଡ୍। ଓକେ, ମୁଁ ରଖନ୍ତୁ, ଆଉ ଏଇଟା ଗୋଟେ କଲର୍ଲେସ୍ ଆପଣଙ୍କର ଲିକ୍ୱିଡ୍ ଅର୍ଗାନିକ୍ ହେଇଥାଏ, ମୁଁ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦ କମନ୍ ନେମ୍ ଅଫ୍ ସୋଡିୟମ୍ ଟେରାବୋରେଟ୍ ଡେକାହାଇଡ୍ରେଟ୍, ମୋତେ କହିଲେ ଯେଉଁ କମନ୍ ଯେଉଁ ଦେଇଛି ଆପଣଙ୍କର ଦ କମନ୍ ନେମ୍ ଅଫ୍ ସୋଡିୟମ୍ ଟେରାବୋରେଟ୍ ଆଣ୍ଡ ଡେକାହାଇଡ୍ରେଟ୍, ସେଇଟା ହେଉଛି ଆମେ କାହାକୁ କହୁଛୁ, ଏପ୍ସମ୍ ସଲ୍ଟ କହିବା ନା ଜିପ୍ସମ୍, ବରାକ୍ସ ଦେଇଛି, ଆଉ ଗେଲିନା ଦେଇଛି, ସମସ୍ତେ ଏହାକୁ ୟାଦ କରି ଜିପ୍ସମ୍ ନା ପିଲାମାନେ, ଜିପ୍ସମ୍ କହିବେ ସରି, ବରାକ୍ସ କହିବା ନା, ବରାକ୍ସ ହେବ, ଜିପ୍ସମ୍ ନାହିଁ ବରାକ୍ସ ହେବ, BORX, ଏହାର ପିଲାମାନେ ଫର୍ମୁଲା କ'ଣ ହେବ, NA2 P4O7
टेन एस टू ओ एटा मैं रखुद बराक्स जहाँ कौन आम एन ए टू बी फोर ओ सेवेन टेन एस टू ओ ठीक अच्छे या को पे सोडियम बोरेट कहुए आउ सोडियम टेट्राबोरेट डेकाहाइड्रेट कहुए ठीक अच्छे आटा गोटे पे इंपोर्टेंट बोरन कंपाउंड कहींपर आउ ये पे जो बरास को मिले डिटर्जेंट यूज कराने कस्मेटिक यूज कर पे आप जो सारा आप जो रोचे आप बायोकेमिस्ट्री यूज कराई ये बरास को आम कहींपर मेनली कस्मेटिक यूज कराई क्वेश्चन देखिए ए एस पी इन कंप्यूटर साइंस स्टैंड फॉर डेस्क ए एस पी फुल फॉर्म कौन पार जी आपको पे एप्लीकेशन प्रोवाइड करता है एप्लीकेशन मैंने गूगल गोटे एप्लीकेशन आम कौ पे पबजी गोटे एप्लीकेशन जी आपको सर्विस प्रोवाइड करता है कौन ए एस पी मैंने कौन एप्लीकेशन सर्विस प्रोवाइडर आ गोटे अच्छे आईएसपी अच्छी आईएसपी मैंने कौन इंटरनेट सर्विस प्रोवाइडर इंटरनेट सर्विस प्रोवाइडर होता है गोटे जी कि आप इंटरनेट प्रोवाइड करें जियो गोटे कंपनी पे जियो देपर एयरटेल है सब कौन मैंने सब आप बीएसएनएल मैंने सब आप कौन पढ़ाते मैंने पे आपको इंटरनेट दौरान मैंने चलने दौरान या कौन आईएसपी एएसपी मैंने कौन एप्लीकेशन सर्विस प्रोवाइडर ठीक अच्छे आम कौ आईएसपी गिधा इज ए फॉक डांस ऑफ व्हिच स्टेट मत कह सब देखो टी लाइक करदे लाइक कले सपोर्ट मिल पार टे प्लीज लाइक करदे मत कहु गिधा गोटे कौ जगार फॉक डांस कह गिधा गोटे हूँ कौ जगार फॉक डांस राजस्थान कहींपर ना उत्तर प्रदेश कहाना ना पंजाब कहाना ना बिहार कह मत कहु पे गिधा हूँ कौ जगार फॉक डांस मत समेत कहीदे खुशी से आम गिधा पे पंजाब कौचना गिधा हूँ पंजाब हेनी गिधा हूँ पंजाब रन रखुदू आउ मेनली ये डेन्सटा ओमेन मैंने बेसी आप फेस्टिवल है कि सोशियाल जो आम हूँ सोशियाल ओकेजन हो समय मैंने मनई था मेनली ओमेन मैंने मैंने जो मैंने फिमेल फिमेल पर्सन ये हूँ पंजाब पंजाब हूँ रईट आंसर ठीक अच्छे गिंधा भांगरा भी देपर नेक्स्ट क्वेश्चन देखिए मनी ओके देखिए आलजी बिलंगस टू ह्विच ऑफ द फॉलोइंग लेवल्स ऑफ इकोसिस्टम देखो पे मैंने जो आलजी ना पे निज खाद्य निजे तैयारी करते हैं आलजी ताको आम कौन कौ से कौ जाति को प्रजाति को बिलंग कर जे निज खाद्य निजे करें पे किए से ही था टिकपंजर तब डेस्ट्रक्टर दे प्रड्यूसर दे कंज्यूमर दे देखो पे दे आर एबुल टू प्रड्यूस देयर ओन फुड से कौ पे आम कह प्रड्यूसर कहाना प्रड्यूसर ठीक अच्छे या प्रड्यूसर बोले आम कहींपर म रखु ओके आ गोटे पे मैंने आलजी टाइप रोटे अच्छी मत ना होट्रोफ हेट्रोप ना कौन गोटे अच्छे पे कौन गोटे हेट्रोफ हेटेरो ट्रप गोटे अच्छे से पे निज खाद निजे तैयारी करेंगे ना पे मैंने कहानी यहाँ हूँ मेनली प्रड्यूसर जीव जी निज खाद निजे तैयारी करता है मन रखुद नेक्स्ट क्वेश्चन देखिए ह्विच पार्क अल्सो सेयार इट बाउंड्री विथ बांग्लादेश मत कहु कौ पार्क जी कि आपंग्लादेश सहित निजर बाउंड्री सेयार करता है ह्विच पार्क अल्सो सेयार्स इट्स बाउंड्री विथ बांग्लादेश सुंदरबन नेशनल पार्क काजीरंगा नेशनल पार्क कंचनजंगा नेशनल पार्क आउ पन्ना नेशनल पार्क आम कौन कौन ये सुंदरबन नेशनल पार्क हम ना मेली मैंने सुंदरबन नेशनल पार्क जोटा कि आपंग्लादेश सहित निजर बाउंड्री सेयार करुच्चे पे मैंने जोटा कि आप डेल्टा तैयारी कर गंगा डेल्टा आम कौ सुंदरबन पाखे ठीक अच्छे आ गोटे पे आम नेशनल पार्क हो पार टाइगर रिजर्व हो पार सहित बायोस्फीयर रिजर्व मैं हो पार मन रखुदू तीन टा जगह सब अच्छे नेशनल पार्क हो पार पे नेशनल पार्क हो पार टाइगर रिजर्व कहीपर टाइगर रिजर्व कहींपर सहित बायोस्फीयर रिजर्व बायोस्फीयर रिजर्व बायोस्फीयर रिजर्व कहींपर पे इकोलॉजिकल हॉस्पिटल इकोलॉजिकल हॉस्पिटल कहुपर सबकि जगह अच्छे है यहाँ हूँ आम जो डेल्टा कथ सुंदरबन डेल्टा कथ कौ आम एटीएम पे मैंने कौन मतलब कहे आम जो एटीएम फुल फॉर्म कौन पार व्हाट इज द फुल फॉर्म एटीएम मत कहे एटीएम पे मैंने कौन हो पार एटीएम माध्यम कौन होता है आपने जावाक पड़े नहीं आप बैंक को मैंने ऑटोमेटिक आम मशीन द्वारा पैसा निर्धन कार्यक्रम करपर मैंने पैसा उठे पार पैसा डिपोजिट भी करपर विड्रॉ करपर क्या पठे पार से ऑटोमेटेड टेलर मशीन है ना ऑटोमेटेड टेलर मशीन या समस्त याद कर ऑटोमेटेड टेलर मशीन मैं रखु ऑटोमेटेड टेलर मशीन आम कहींपर ओके क्वेश्चन देखिए इन टर्म ऑफ साइज द नेपच्यून रैंक नंबर डेस्क इन आवर सोलर सिस्टम देखो पे मैंने साइज अनुजाई ना नेपच्यून के नंबर अच्छे मतलब कहींपर मत कहु नेपच्यून के नंबर अच्छे पे यहाँ पे सैज अनुजाई पे आम के नेपच्यून चार नंबर नेपच्यून चार नंबर अच्छे ना नेपच्यून फास्ट नहीं पे फास्ट तो जुपिटर हम पे जुपिटर फास्ट हेनी जुपिटर पे फास्ट सब जुपिटर सब फास्ट पे फास्ट जुपिटर हे ना जाऊँगी आम अच्छी नेपच्यून पे चार नंबर तो चार नंबर अच्छी आउ पे सतर टाइम पृथ्वी आपंकर मस्रे बड़ कहीपर पे मस अफ आर्थ मैंने सतर टाइम मस अफ आर्थ मैंने आर्थ पे मैंने सतर टाइम गुण बड़ कौन आम मैं रखुदू देखिए आबुधाबी ना आबुधाबी इज द कैपिटल सिटी ऑफ डेक्स यूनाइटेड अरब एमिरेट्स आउ नेदरलैंड देखिए साउथ कोरिया देखिए इटली देखिए
ମୋତେ କହିଲେ ସାର୍ କ'ଣ ପିଲା ଆବୁଧାବି କେଉଁ ଜାଗାର ମାନେ କଣ୍ଟ୍ରି ମାନେ କ୍ୟାପିଟାଲ୍ ହୋଇପାରିବ? ଆଉ ଏଠି ପିଲା ମାନେ ବହୁତ ସେଭେନ୍ ଏମିରାତ ମଧ୍ୟ ଅଛି ଆମେ କହିପାରିବା, ଓକେ। ଆଉ ଏଠି ଗୋଟେ ପିଲା ଟି ସେଭ୍ର ଗୋଟେ ଆପଣଙ୍କର ଆଇଲ୍ୟାଣ୍ଡ ମଧ୍ୟ ଏଇଠି ରହିଛି, ଠିକ୍ ଅଛି, ଯେଉଁଟା ପିଲାମାନେ କହୁଛୁ ଆମେ ଦୁବାଇରୁ ଆପଣ ଦେଖିବେ, ଯଦି ସାଟେଲାଇଟ୍ ମ୍ୟାପ୍ ଦେଖିବେ ଜାଣିପାରିବେ। ଏଇଟା ହେଉଛି ଆମେ କହୁଛୁ ୟୁନାଇଟେଡ୍ ଆରବ ଏମିରେଟ୍ସ। ଏଠି ପିଲାମାନେ କ'ଣ ଏବେ କ୍ରିକେଟ୍ ହେଉଛି, ଆପଣ ୱାର୍ଲଡ଼ କପ୍ ହେଉଛି ନା, ଟି20 ୱାର୍ଲଡ଼ କପ୍ ହେଉଛି, ଯେଉଁ UAE କଥା କହିବା ପିଲାମାନେ ଆବୁଧାବିରେ। ଦେଖିନ୍ ଆକବର ରିଜିନ୍ ଟେକ୍ସଟ ୱାଜ୍ ଦ ମିଲିଟାରୀ ହେଡ଼। ଦେଖ ପିଲା ଆକବରଙ୍କ ସମୟରେ ପିଲାମାନେ କିଏ ଆପଣଙ୍କ ମିଲିଟାରୀ ହେଡ଼ ଥିଲେ ମୋତେ କହିପାରିବେ? ସୁଲତାନ ଅହମ୍ମଦ ଫୱାଦ ଦେଇଛି, ସୁରି ମୋର୍ଜା ଦେଇଛି, ଆଉ ଦେଇଛି ବୋଲେ ମୀର ଖାସ ଦେଇଛି, ଆଉ ମୀର ବକ୍ସି ଦେଇଛି ମୋତେ କହିଲେ। ଦେଖ ପିଲାମାନେ ଇଏର କାମ ହେଉଛି, ମୀର ବକ୍ସି ଥିଲେ ତାଙ୍କର ମେନ୍ ମିଲିଟାରୀ ହେଡ଼ ଥିଲେ, ଯିଏକି କ'ଣ କରୁଥିଲେ ପିଲାମାନେ ଆପଣଙ୍କର ମେନ୍ଲି ସେମାନେ ମିଲିଟାରୀ ପିଲାମାନେ ଆପଣ ଆପଏଣ୍ଟମେଣ୍ଟ କରୁଥିଲେ, ତା ସହିତ ପ୍ରମୋସନ୍ କରୁଥିଲେ, ସବୁକିଛି କାମ କରୁଥିଲେ ଯେଉଁ ଆକବରଙ୍କ ସମୟରେ, ହେଲା ଆକବରଙ୍କ ସମୟରେ କହିପାରିବା ପିଲାମାନେ। ଆଉ ଆକବର ସମୟ ଯଦି କଥା କହିବା ପିଲାମାନେ ଆକବର କେତେ ସମୟ ଥିଲେ? ବାବର, ତାପରେ ଆପଣଙ୍କ ହ୍ୟୁମାୟୁନ୍, ତାପରେ ଆକବର। ହ୍ୟୁମାୟୁନ୍ଙ୍କର ପୁଅ ଆକବର ନା, ଆକବର ପିଲାମାନେ ଆପଣଙ୍କ ହ୍ୟୁମାୟୁନ୍ର ପୁଅ ଆକବର ହେଉଛି ଆକବର 1556। କ୍ୱେଶ୍ଚନ୍ ଦେଇଛି, ହୁ ଇନଭେଣ୍ଟେଡ୍ ୟୁନିଭର୍ସାଲ୍ ଷ୍ଟାଣ୍ଡାର୍ଡ ଟାଇମ୍? ବୋଲେ USTଯେଉଁ କହୁଛୁ ଆମେ, USTଯେଉଁ କହୁଛୁ ବୋଲେ USTରେ କିଏ ବାହାର କରିଥିଲେ? ମ USTରେ କିଏ ବାହାର କରିଥିଲେ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଦେଇଛି ଇର୍କିଓ ଫେର୍ମି, ଆଡଲ୍ଫ ଗେଷ୍ଟନ୍, ୟୁଗେନ୍ ଫିକ୍, ଆଉ ଷ୍ଟାନଫୋର୍ଡ ଫ୍ଲେମିଂ ଦେଇଛି, ଆଉ ବେନୱେଟ୍ ଫୋର୍ନିୟରନ୍ ଦେଇଛି। ମୋତେ କହିଲେ ସାର୍ କ'ଣ ହେଇପାରିବ? ସେଇଟା ଏବେ 24 ଆୱାର୍, ମ ଯେଉଁଟାକି ଆମେ କହୁଛୁ ସେଇ ଘଣ୍ଟା ଯେଉଁ ଆମର ଯେଉଁ ରେଲୱେ ଘଣ୍ଟା କହୁଛୁ ନା, ଯେ କେତେ ବାଜି ଆମର 20:13 ହୋଇଥିବ, 20:13 ହୋଇଥାଏ, ରଖନ୍ତୁ 20:48 ହୋଇଥାଏ, ସେଟା ବେଲେ 8:48 ହୋଇଥାଏ, ଏଇଟା କିଏ ବା ସେଟା ଷ୍ଟାନଫୋର୍ଡ ଫ୍ଲେମିଂ, ଯେଉଁଟା ଷ୍ଟାନଫୋର୍ଡ ଫ୍ଲେମିଂ ବାହାର କରିଥିଲେ କେତେ ମାସରେ ବାହାର କରିଥିଲେ ସମସ୍ତେ ମନେକୁ 1876 ବାହାର କରିଥିଲେ ନା USTରେ। ଗୋଟେ ହେଉଛି ISTରେ, ଆଉ ଗୋଟେ ହେଉଛି ବୋଲେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍, ଆଉ ଗୋଟେ ହେଉଛି USTରେ, ମାନେ ଆମେ କହୁଛୁ ୟୁନିଭର୍ସାଲ୍ ଷ୍ଟାଣ୍ଡାର୍ଡ ଟାଇମ୍, ଯେଉଁଟାକି ଆମେ USTରେ କହୁଛୁ 24 ଘଣ୍ଟା, ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ'ଣ ପଚାରିଛି ଆପଣଙ୍କ କ୍ୱେଶ୍ଚନ୍ଟା, ଦେଇଛି ହୁ ଇଜ୍ ଦ ଚେୟାରମ୍ୟାନ୍ ଅଫ୍ ଦି ନୀତି ଆୟୋଗ? ନୀତି ଆୟୋଗର ଚେୟାରମ୍ୟାନ୍ କିଏ ହେଇଥାନ୍ତି ମୋତେ କହିଲେ? ଆମର ଯେଉଁ କ୍ୱେଶ୍ଚନ୍ ପଚାରିଛି, ନୀତି ଆୟୋଗର ଚେୟାରମ୍ୟାନ୍ କିଏ ହେଇପାରିବେ? ହଁ, ପ୍ରେସିଡେଣ୍ଟ, RBI ଗଭର୍ଣ୍ଣର, ତାପରେ ଦେଇଛି ଆପଣଙ୍କର ଫାଇନାନ୍ସ ସେକ୍ରେଟାରୀ ଦେଇଛି, ଆଉ ଦେଇଛି ଅପ୍ସନ୍ ନମ୍ବର ପ୍ରାଇମ୍ ମିନିଷ୍ଟର। ଆମେ କହୁଛୁ ପିଲା ଆନ୍ସର୍ କ'ଣ ହେଇପାରିବେ? ଏମାନେ ସବୁ ପ୍ରାଇମ୍ ମିନିଷ୍ଟର ହେବେ ନା, ଆମେ କହୁଛୁ ପ୍ରାଇମ୍ ମିନିଷ୍ଟର ଯିଏକି ଥାନ୍ତି ସେ ହିଁ ପିଲାମାନେ ଆପଣଙ୍କର ନୀତି ଆୟୋଗର ଚେୟାରମ୍ୟାନ୍ ହେଇଥାନ୍ତି, ଠିକ୍ ଅଛି, ମନେ ରଖନ୍ତୁ। ଏହା ନୀତି ଆୟୋଗ ବୋଲେ କାହା କାହାକୁ ନୀତି ହେଇଛି? ଦେଖ ପିଲାମାନେ ଏଇଟା ଆମେ କହୁଛୁ ଗଭର୍ଣ୍ଣିଂ କାଉନସିଲ୍ କହୁଛୁ, ଯେଉଁଟାକି ପିଲାମାନେ ଆମର ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ରହିବେ, ପ୍ଲସ୍ ଚିଫ୍ ମିନିଷ୍ଟର ଅଫ୍ ଦିଲ୍ଲୀ ରହିବେ, ଆଉ ପଣ୍ଡୁଚେରୀର ପିଲାମାନେ ଯେଉଁଟାକି ଆମର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମଧ୍ୟ ସେମାନେ ରହିବେ ଏଇ ଯେଉଁ ନୀତି ଆୟୋଗରେ, ଠିକ୍ ଅଛି, ମନେ ରଖନ୍ତୁ, ଆକୁ ୟାଦ୍ କରିବେ ସମସ୍ତେ। ଦେଇଛି ହୁ ଇଜ୍ ଦ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା? ମୋତେ ରାଜ୍ୟସଭାର ଚେୟାରମ୍ୟାନ୍ କିଏ ହେଇଥାନ୍ତି ପିଲାମାନେ? ହୁ ଇଜ୍ ଦ ଚେୟାରମ୍ୟାନ୍ ରାଜ୍ୟସଭା? ଯେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆଉ ପିଲାମାନେ ଦେଇଛି ସ୍ପିକର୍ ଅଫ୍ ଲୋକସଭା। ଆମେ କହୁଛୁ ସେ ହେଉଛନ୍ତି କିଏ? ସେ ହେଉଛନ୍ତି ପିଲାମାନେ, ଆମେ କହୁଛୁ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଲୋକସଭା, ମାନେ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପିଲାମାନେ, ଭେଙ୍କିୟା ବାବୁ ନା, ଭେଙ୍କିୟା ନାଇଡ଼ୁ। ଆଉ ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆ ଯିଏକି ଆପଣଙ୍କ ରାଜ୍ୟସଭାର ସେମାନେ ଚେୟାରମ୍ୟାନ୍ ଥାନ୍ତି। ଆଉ ଏଇଟା ଆର୍ଟିକଲ କେତେରେ ଲେଖା ହେଇଛି? ଆର୍ଟିକଲ ନମ୍ବର 64 ଅନୁଯାୟୀ, ହେଲା, ଆମର ସମ୍ବିଧାନର ଆର୍ଟିକଲ ନମ୍ବର 64 ଅନୁଯାୟୀ ଏଇଟା, ହେଲା, ମନେ ୟାଦ କରିବେ ସମସ୍ତେ। ଲାଇକ୍ କରନ୍ତୁ, ଯେଉଁମାନେ ପିଲା ଲାଇକ୍ କରୁନାହାନ୍ତି ଲାଇକ୍ଟି କରିଦିଅନ୍ତୁ, ହେଲା, ଲାଇକ୍ଟି କରିଦେଲେ ମଜା ଆସିଯିବ, ମନେ ରଖନ୍ତୁ, ଲାଇକ୍ଟି କରନ୍ତୁ ୟାର, ପରିଶ୍ରମ ବହୁତ ହେଉଛି ନା ନାହିଁ। ଶିବ ଥାପ୍ପା ଯେଉଁ ଅଛି ପିଲା, ଶିବ ଥାପ୍ପା ଏ କେଉଁ ଖେଳ ସହ ଜଡ଼ିତ ପିଲାମାନେ? ଶିବ ଥାପ୍ପା ମୋତେ କହିଲେ, ଶିବ ଥାପ୍ପା ଗୋଟେ କ'ଣ ସେମାନେ? ବ୍ୟାଡ଼ମିଣ୍ଟନ, ଲନ୍ ଟେନିସ୍, ବକ୍ସିଂ ଆଉ କ୍ରିକେଟ୍ ଦେଇଛି। ଆଉ ଏ ପିଲାମାନେ ଆପଣଙ୍କର ଗୋଟେ ୟଙ୍ଗେଷ୍ଟ ଇଣ୍ଡିଆନ୍ ବକ୍ସର ଥିଲେ, ଯିଏକି ଆପଣଙ୍କ 2016 ରିଓ ଅଲିମ୍ପିକ୍ରେ ପିଲାମାନେ ଆପଣଙ୍କର 56 କିଲୋ ଇଭେଣ୍ଟରେ ଏଇ ପିଲାମାନେ ଆମର କ'ଣ ଥିଲେ ପିଲାମାନେ, ସେମାନେ ବିଜୟ ହେଇଥିଲେ କହିପାରିବା, 2016 ରିଓ ଅଲିମ୍ପିକ୍ରେ ପିଲାମାନେ କହିପାରିବା। ଏଇଟା ହେଉଛି ୟଙ୍ଗେଷ୍ଟ ଇଣ୍ଡିଆନ୍ ବକ୍ସର ଶିବ ଥାପ୍ପା, ଓକେ, ସେ ହେଉଛି ଗୌହାଟୀର ପିଲାମାନେ, ଆସାମ ଗୌହାଟୀର, ଆଉ ସେମାନେ ହେଉଛନ୍ତି ବକ୍ସିଂ ଜଡ଼ିତ, ବକ୍ସିଂ BOXING ନା ପିଲାମାନେ ଆମେ କହୁଛୁ ବକ୍ସିଂ ହେବେ, ଆଉ ହେଉଛନ୍ତି ଆସାମ ଗୌହାଟୀର, ଆଉ ସବୁଠୁ ୟଙ୍ଗେଷ୍ଟ ବକ୍ସର କହିପାରିବା ବୋଲେ, ମାନେ ଯେଉଁଟାକି ଆମ 2016 ରିଓ ଅଲିମ୍ପିକ୍ର, ହେଲା। କ୍ୱେଶ୍ଚନ୍ ଦେଇଛି ହୁ ଇଜ୍ ଦ ଅଥର୍ ଅଫ୍ ଦ ବୁକ୍ ମାଇ ଟ୍ରୁଥ୍? ମାଇ ଟ୍ରୁଥ୍ ଯେଉଁ ବହିଛି, ମୋ ସତ ଏ ଲେଖକ କିଏ ମୋତେ କହିଲେ? ମାଇ ଟ୍ରୁଥ୍ର ଲେଖକ କିଏ ହେଇପାରିବେ? ଯେ ଆମର ଖୁଶାନ୍ତ ସିଂ, କିରଣ ବେଦୀ, ନରେନ୍ଦ୍ର ମୋଦି ଆଉ ଇନ୍ଦିରା ଗାନ୍ଧୀ, ମୋତେ କହିଲେ ସାର୍ କ'ଣ ହେଇପାରିବେ ପିଲାମାନେ? ଆଉ ଏଇ ଯେଉଁ ନା ମାଇ ଟ୍ରୁଥ୍ରେ ପିଲାମାନେ ଇନ୍ଦିରା ଗାନ୍ଧୀଙ୍କର ନିଜର କଥା ହିଁ ଲେଖାଯାଇଛି, ଆଉ ତାଙ୍କ କଥା ନିଜେ ହିଁ ଲେଖିଥିଲେ, ମନେ ରଖନ୍ତୁ, ତାଙ୍କ କଥା ସେ କ'ଣ କରିଥିଲେ କ'ଣ ନାହିଁ ସବୁ ଲେଖିଥିଲେ ଏଇ ଯେଉଁ ମାଇ ଟ୍ରୁଥ୍ ବହିରେ। ସେଇଟା ହେଉଛି ଆମେ କହିବା ଇନ୍ଦିରା ଗାନ୍ଧୀ, ତାଙ୍କର ନିଜର ଡିଟେଲ୍ସ ଲେଖାଯାଇଛି, ଇନ୍ଦିରା ଗାନ୍ଧୀଙ୍କର ଡିଟେଲ୍ସ ଅଛି ଏଇ ବହିରେ ମାଇ ଟ୍ରୁଥ୍ରେ, ହେଲା, ମନେ ରଖନ୍ତୁ। ମାଇ ଟ୍ରୁଥ୍ ୱାଜ୍ ଅଥର୍ଡ ବାଇ ଫର୍ମର ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ, ଇଟ୍ ଇଜ୍ ରେୟାର୍ ଆଣ୍ଡ ଭର୍ଚୁଆଲି ଇମ୍ପୋର୍ଟାଣ୍ଟ ବୁକ୍, ଦ ଷ୍ଟୋରି ଅଫ୍ ମଚ୍ ଇନ୍ଦିରା ଗାନ୍ଧୀସ୍ ଲାଇଫ୍ ଇନ୍ ଆୱାର୍ ଓନ୍ ୱାର୍ଡ଼ସ୍। ତାଙ୍କର ଷ୍ଟୋରି ପିଲାମାନେ ତାଙ୍କର କ'ଣ ଥିଲେ କ'ଣ ନାହିଁ ତାଙ୍କର ଲାଇଫ୍ ବିଷୟରେ ଲେଖା ହେଇଛି ଏଇ ମାଇ ଟ୍ରୁଥ୍ରେ, ହେଲା, ଯେ ପଢ଼ିବେ
ପଡ଼ିଯିବେ, କିଛି କଥା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମୌସେଲମ୍ ଦରଗାହ ଯେଉଁ କହୁଛୁ, ସଲିମ୍ ଚିଷ୍ଟି, ଏଇଟା କେଉଁ ଜାଗାରେ ଅଛି ମୋତେ କହିଲେ? ସଲିମ୍ ଚିଷ୍ଟି ଯେଉଁ ଦରଗାହ କହୁଛ କେଉଁ ଜାଗାରେ ଅଛି? ଏଇଟା ମୌସେଲମ୍ ଦରଗାହ ସଲିମ୍ ଚିଷ୍ଟି ଇଜ୍ ସିଟେଡ୍ ଇନ୍ ଡେକ୍ସ। ଏଇଟା ପିଲାମାନେ ୟୁପିରେ ଅଛି ନା, ଆମେ କହୁଛୁ ୟୁପିରେ ପିଲାମାନେ ଅଛି, ମନେ ରଖନ୍ତୁ। କିଏକୁ କିଏ ତିଆରି କରିଥିଲେ? ୟାକୁ ଆକବର ତିଆରି କରିଥିଲେ। କେତେ ମାସରେ ତିଆରି କରିଥିଲେ? ସେଇ ପିଲାମାନେ 1580 ବେଳକୁ ୟାକୁ ତିଆରି କରିଥିଲେ ନା, ମନେ ରଖନ୍ତୁ। ଓକେ, ଆଉ ଆମେ କହିବା ଏଇଟା ହେଉଛି ଫତେପୁର ସିକ୍ରି। ଫତେପୁର ସିକ୍ରି ପିଲାମାନେ କହୁଛୁ ଆମେ, ଫତେପୁର ସିକ୍ରି ହେବ, ଫତେପୁର ସିକ୍ରି, ଫତେପୁର ସିକ୍ରି ହେଉଛି ରାଇଟ୍ ଆନ୍ସର। ଓକେ, ଫତେପୁର ସିକ୍ରି, ଏଇଟା ଆମେ ୟୁପି କଥା କହୁଛୁ। ଆଉ କେତେ ମାସରେ ତିଆରି ହେଇଥିଲା? ଆଉ ଏଇଟା ହେଉଛି ସେଇ 1580ରେ। କିଏ ତିଆରି କରିଥିଲା? ଆକବର ତିଆରି କରିଥିଲେ, ଆକବର ତିଆରି କରିଥିଲେ। ହୁ ହେଜ୍ ଅନ୍ ଦ ମ୍ୟାକ୍ସିମମ୍ ନମ୍ବର ଅଫ୍ ଫିଲ୍ମ ଫେୟାର ଆୱାର୍ଡ ଇନ୍ ଟିଲ୍ ନାଉ? ବର୍ତ୍ତମାନ ସବୁଠୁ ବେଶୀ ପିଲେ ଫିଲ୍ମ ଫେୟାର ଆୱାର୍ଡ କିଏ ପାଇଛି ମୋତେ କହିଲେ? ବର୍ତ୍ତମାନ କିଏ ପିଲା ବେଶୀ ଆପଣଙ୍କ ଫିଲ୍ମ ଫେୟାର ଆୱାର୍ଡ ପାଇଛି? ଦେଇଛି ଆପଣଙ୍କର ଶାହରୁଖ ଖାନ ଦେଇଛି, ଅମିତାଭ ବଚ୍ଚନ ଦେଇଛି, ଅମୀର ଖାନ ଦେଇଛି, ଆଉ ଅକ୍ଷୟ କୁମାର ଦେଇଛି। ମୋତେ କହିଲେ ସାର୍ କିଏ ହେଇପାରିବ ସେ ପିଲା? ଅମିତାଭ ବଚ୍ଚନ? ନା ନା, ଅମିତାଭ ବଚ୍ଚନ ସେ ହେଉଛନ୍ତି ଆପଣଙ୍କର ଶାହରୁଖ ଖାନ ବାବୁ ନା, ଶାହରୁଖ ଖାନ କହୁଛୁ ଆମେ, ଶାହରୁଖ ଖାନ, ଶାହରୁଖ ଖାନ, ଶାହରୁଖ ଖାନ ବେଶୀ ଆପଣଙ୍କ ଏବେ ଆୱାର୍ଡ ପାଇଛନ୍ତି ଆଉ ମେକ୍ସ ଫିଲ୍ମ ଆୱାର୍ଡ। ଆଉ ଶାହରୁଖ ଖାନ, ଶାହରୁଖ ଖାନ ବେଶୀ ପାଇଛନ୍ତି, ଅକ୍ଷୟ କୁମାର ନାହିଁ, ଶାହରୁଖ ଖାନ କହିବା ଆମେ। କ୍ୱେଶ୍ଚନ୍ ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଗ୍ଲାଣ୍ଡ ଇଜ୍ ଏ ସୋର୍ସ ଅଫ୍ ଦ ଏନ୍ଜାଇମ୍ ଟାଇଲିନ୍? ମୋତେ କହ ଟାଇଲିନ୍ ପିଲାମାନେ କେଉଁଠୁ ଆସୁଛି ଏବଂ ଟାଇଲିନ୍ ଯେଉଁ କହୁଛୁ ଆମେ, ଟାଇଲିନ୍ ତ ଫାର୍ଷ୍ଟ କଥା ପଢ଼ିବା କଥା, ଟାଇଲିନ୍ ପିଲାମାନେ କେଉଁ ଯାଉଛୁ ମୋତେ କହିଲେ? ଯେଉଁଟା ପିଲାମାନେ ଆମର ଯେଉଁ ଟାଇଲିନ୍ କେଉଁଠୁ ଆସୁଛି ପିଲାମାନେ, ଯାହାକୁ ପିଲା ସାଲିଭାରି ଆମ୍ବେଲିଜ୍ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ମୁଁ ରଖନ୍ତୁ। ଆଉ ପିଲାମାନେ ଏଇଟା ହେଉଛି ଆମର ସାଲିଭାରି ଗ୍ଲାଣ୍ଡ ଯେଉଁ ଅଛି ଆପଣ ମାଉଥରେ, ସେଇ ଜାଗାରୁ ହିଁ ଏଇଟା ଆପଣଙ୍କର ସିକ୍ରେଟ୍ ହେଇଥାଏ। ସେଇଟା ହେଉଛି ଆମେ କହୁଛୁ ସାଲିଭାରି ଗ୍ଲାଣ୍ଡସ୍, ଏଇଟା ମାଉଥରେ ଥାଏ ନା, ମୁଁ ରଖନ୍ତୁ, ସାଲିଭାରି ଗ୍ଲାଣ୍ଡସ୍, ଏସ୍ ଏ ଏଲ୍ ଆଇ ଭି ସାଲିଭାରି ଜି ଏଲ୍ ଏନ୍ ଗ୍ଲାଣ୍ଡସ୍, ସାଲିଭାରି ଗ୍ଲାଣ୍ଡସ୍ ଆମେ କହିପାରିବା। ଏଇଟା ହେଉଛି ମାଉଥରେ ଥାଏ ମେନ୍ଲି। କ୍ୱେଶ୍ଚନ୍ ଦେଇଛି, ଦ ଲାର୍ଜେଷ୍ଟ ଡଲଫିନ୍ ସ୍ପେସିସ୍ ଇଜ୍ ଦ ଅର୍କା ଅଲ୍ସୋ କଲ୍ ଡେକ୍ସ? ଦେଖ ପିଲାମାନେ ଯେଉଁ ଲାର୍ଜେଷ୍ଟ ଡଲଫିନ୍ ସ୍ପେସିସ୍ ହେଉଛନ୍ତି ଆପଣଙ୍କ ଅର୍କା, ତାକୁ ଆମେ ଆଉ କ'ଣ କୁହାଯାଇପାରିବ? ବଟଲ୍ ନୋଚ୍, ତା'ପରେ ବାଇଜି ଦେଇଛି, କିଲର୍ ହ୍ୱେଲ୍ ଦେଇଛି, ଆଉ ଦେଇଛି ଟୁକୁସି ଦେଇଛି ମୋତେ କହିଲେ? ଆଉ ମନେ ରଖନ୍ତୁ, ଆପଣଙ୍କର ରାତି 9ଟାରେ ଆମେ କମ୍ପ୍ୟୁଟର କ୍ଲାସ୍ କରିବା, ସମସ୍ତେ ଆସିଯିବେ ହେଲା, ଆପଣ କମ୍ପ୍ୟୁଟର କ୍ଲାସ୍ରେ ଆସିଯିବେ, କମ୍ପ୍ୟୁଟର କ୍ଲାସ୍ଟେ କରିବା ଆଉ, ମଜା ହେବ ଟିକେ, ଆସିବେ ସମସ୍ତେ। ଦ ଲାର୍ଜେଷ୍ଟ ଡଲଫିନ୍ ସ୍ପେସିସ୍ ଇଜ୍ ଦ ଅର୍କା ଅଲ୍ସୋ କଲ୍ଡ ଏଜ୍ ଟୁକୁସି, ନା ଟୁକୁସି ନା କିଲର୍ ହ୍ୱେଲ୍, କ'ଣ କହିବା ପିଲାମାନେ? ତାକୁ ଆମେ କହୁଛୁ ସେ କିଲର୍ ହ୍ୱେଲ୍, କିଲର୍ ହ୍ୱେଲ୍ କୁହାଯାଇପାରିବ, କିଲର୍ ହ୍ୱେଲ୍ ନା, ସେମାନେ କିଲର୍ ହ୍ୱେଲ୍ କୁହାଯାଇପାରିବ। ଏଇଟା ଗୋଟେ ହେଉଛି ଆମର ଅର୍କା ଗୋଟେ ପ୍ରଜାତିର ଡଲଫିନ୍, ଯେଉଁଟାକି ଲାର୍ଜେଷ୍ଟ ଡଲଫିନ୍ ପ୍ରଜାତି ଆମେ କହୁଛୁ, ତାକୁ ଆମେ କିଲର୍ ହ୍ୱେଲ୍ ମଧ୍ୟ, ଆମେ କିଲର୍ ହ୍ୱେଲ୍ ମଧ୍ୟ କହିପାରିବା ପିଲା, ଲୋକଙ୍କୁ ମାରୁଛି ଏ ଲୋକଟା ଆଉ, କିଲର୍ କରିବ ଜର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କ'ଣ କ୍ୱେଶ୍ଚନ୍ ଦେଇଛି? ଆଟମିକ୍ ନମ୍ବର ଅଫ୍ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ହିଲିୟମ୍। ପିଲାମାନେ ମୋତେ କହିଲେ ସାର୍ କ'ଣ ହେବ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ଲାଗୁଛି ପିଲାମାନେ। ହାଇଡ୍ରୋଜେନ୍ ହିଲିୟମ୍ ଲିଥିୟମ୍ ବେଲିୟମ୍ ବରନ୍ କାର୍ବନ୍ ନାଇଟ୍ରୋଜେନ୍ ଅକ୍ସିଜେନ୍ ଫ୍ଲୋରିନ୍ ନିୟନ୍ ସୋଡ଼ିୟମ୍ ମାଗ୍ନେସିୟମ୍ ଆଲୁମିନିୟମ୍। ପାଖାପାଖି ଆମ 30 ଘୋଷିଦେବେ ହେଲା, 30 ଘୋଷିଦେଲେ ଭଲ ସୁବିଧା ହେବ ଆପଣଙ୍କୁ, ମନେ ରଖନ୍ତୁ। ପିଲାମାନେ ଦୁଇ କେମିତି ହେବ, ମୁଁ ଆମେ କହୁଛୁ ହାଇଡ୍ରୋଜେନ୍ ହିଲିୟମ୍ ପରେ, ହାଇଡ୍ରୋଜେନ୍ ହିଲିୟମ୍ ମାନେ ପ୍ରଥମେ ହାଇଡ୍ରୋଜେନ୍ ଆସିବ ହିଁ ଆସିବ, ହାଇଡ୍ରୋଜେନ୍ ହିଲିୟମ୍ ଲିଥିୟମ୍ ବେରିଲିୟମ୍ ବରନ୍ କାର୍ବନ୍ ନାଇଟ୍ରୋଜେନ୍ ଅକ୍ସିଜେନ୍ ଫ୍ଲୋରିନ୍, ଏଇଟା ଆମେ କହୁଛୁ ୱାନ୍ ପିଲାମାନେ ନା, ଏ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ହିଲିୟମ୍, ହିଲିୟମ୍ ପାଇଁ 2, ଲିଥିୟମ୍ ପିଲା 3, ବେରିଲିୟମ୍ ପିଲାମାନେ 4। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କ, ଡେସ୍ ଇଜ୍ ଏନ୍ ଅବଜେକ୍ଟ, ହଁ ଏଇଟା ପିଲା ମୋତେ କହିଲେ, ଡେସ୍ ଇଜ୍ ଏନ୍ ଅବଜେକ୍ଟ ମଡ଼େଲ୍ ଲାଙ୍ଗୁଏଜ୍ ଷ୍ଟାଣ୍ଡାର୍ଡ଼, କେଉଁଟା ଗୋଟେ ଅବଜେକ୍ଟ ମଡ଼େଲ୍ ଲାଙ୍ଗୁଏଜ୍ ଷ୍ଟାଣ୍ଡାର୍ଡ଼ ଆମେ କହୁଛୁ ମୋତେ କହିଲେ? ଏଇଟା ଗୋଟେ କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଏଇଟା ଆମେ କହୁଛୁ, ଆମେ କହୁଛୁ OQL ଅବଜେକ୍ଟ କ୍ୟୁରି ଲାଙ୍ଗୁଏଜ୍ ନା, ଆମେ କହୁଛୁ ଅବଜେକ୍ଟ କ୍ୟୁରି ଲାଙ୍ଗୁଏଜ୍, ରଖନ୍ତୁ। ଓକେ, ଆଉ ଏଇଟା ମେନ୍ଲି OQL ଲାଙ୍ଗୁଏଜ୍କୁ କାହିଁକି ଡେଭଲପ୍ କରାଯାଇଛି ପିଲାମାନେ, କିଏ ଡେଭଲପ୍ କରିଛି ପିଲାମାନେ? ODMG ଡେଭଲପ୍ କରିଛି, ୱାଟ୍ ଡେଭଲପ୍ ବାଇ ଦ ଅବଜେକ୍ଟ ଡାଟା ମ୍ୟାନେଜମେଣ୍ଟ ଗ୍ରୁପ୍, ୟାକୁ ପିଲାମାନେ ଆପଣଙ୍କର ତାକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଓକେ, ଆମେ କହୁଛୁ OQL, OQL ଫୁଲ୍ ଫର୍ମ କ'ଣ ହେଇପାରିବ? ଆମେ କହୁଛୁ ଅବଜେକ୍ଟ କ୍ୟୁରି ଲାଙ୍ଗୁଏଜ୍ ହେଲା, OBJECT ଅବଜେକ୍ଟ QUERY କ୍ୟୁରି ଲାଙ୍ଗୁଏଜ୍, ଏଇଟା କହିପାରୁଛୁ ଅବଜେକ୍ଟ କ୍ୟୁରି। କ୍ୱେଶ୍ଚନ୍ ଦେଇଛି 43, ଓକେ 43 ଇଜ୍ ଏ ଫକ୍ ଡ୍ୟାନ୍ସ ଅଫ୍ ଡେକ୍ସ, ମୋତେ କହ 43 କେଉଁ ଜାଗାର ପିଲାମାନେ ଫକ୍ ଡ୍ୟାନ୍ସ ଆମେ କହିପାରିବା? ଦେଇଛି ଛତିଶଗଡ଼, ମଧ୍ୟପ୍ରଦେଶ, ମଣିପୁର ଆଉ କର୍ଣ୍ଣାଟକ। 43 କେଉଁ ଜାଗାର ପିଲାମାନେ ଫକ୍ ଡ୍ୟାନ୍ସ ହେଇପାରିବ ଯେ? ଏଇଟା ପିଲାମାନେ ଆମେ କହୁଛୁ ପିଲାମାନେ, ଏଇଟା ଆମେ କହୁଛୁ ସେଇ 43 ଗୋଟେ MPର ନା, ମନେ ରଖନ୍ତୁ MPର ପିଲାମାନେ, ଆମେ କହୁଛୁ MPରେ, ମଧ୍ୟପ୍ରଦେଶରେ MPରେ, MP କଥା କହୁଛୁ ଆମେ। ଆଉ ଏଇଟା ପିଲାମାନେ ମେନ୍ଲି ସେଇ ମହିଳାମାନେ ନୃତ୍ୟ କରିଥାନ୍ତି, 2-3 ପିଲା ମହିଳାମାନେ ଏଇ ଯେଉଁ 43 ମାନେ ଡ୍ୟାନ୍ସଟା କରିଥାନ୍ତି, ତାଙ୍କର କୌଣସି ଅକେଜନ୍ ହେଲେ ସେମାନେ, କୌଣସି ବାହାଘର ପର୍ବ ହେବ କି କୌଣସି ପିଲାମାନେ ଘରେ ଫଙ୍କସନ୍ ପତ୍ର ହେଲେ ଡ୍ୟାନ୍ସଟା ହେଇଥାଏ ମେନ୍ଲି।
ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୁଧୱା ଟାଇଗର ରିଜର୍ଭ ଇନ୍ ହ୍ୱିଚ୍ ଷ୍ଟେଟ୍? ବୋଲେ ମାନେ ଦୁଧୱା ଯେଉଁ ଟାଇଗର ରିଜର୍ଭ ଅଛି କେଉଁ ଜାଗାରେ ଅଛି ଏଇଟା ଦୁଧୱା? ଓକେ, ଏଇଟା ପିଲାମାନେ ଆମେ କହୁଛୁ ବୋଲେ ଆମେ କହୁ ୟୁପି କହିବା ନା, ପିଲାମାନେ ଉତ୍ତର ପ୍ରଦେଶରେ ଅଛି ନା, ଉତ୍ତର ପ୍ରଦେଶ ପିଲାମାନେ ଦୁଧୱା ଟାଇଗର ରିଜର୍ଭ ଗୋଟେ ହେଉଛି ପ୍ରୋଟେକ୍ଟେଡ଼ ଏରିଆ ଯେଉଁଟାକି ଉତ୍ତର ପ୍ରଦେଶରେ ମନେ ରଖନ୍ତୁ, ଓକେ ୟୁପିରେ ଅଛି ଏଇଟା ଦୁଧୱା। ୟୁରେନସ୍ ଥାଉ, ଏଇଟା ପିଲାମାନେ ଛାଡ଼ନ୍ତୁ ଫର୍ ଦ ହଁ ଏ ପିଲାମାନେ ଗୋଟେ ଦେଇଛି ଆପଣଙ୍କ ପିଲାମାନେ ଛାଡ଼ନ୍ତୁ କ୍ୱେଶ୍ଚନ୍ ଏତେ ନାହିଁ। କୁତୁବ ମିନାର କେଉଁଠି ଅଛି? ମୋତେ କହିଲେ କୁତୁବ ମିନାର କେଉଁଠି ଅଛି ମାନେ ଦିଲ୍ଲୀ, ଗାଜିଆବାଦ, ନୋଏଡ଼ା ଆଉ ଗୁରୁଗ୍ରାମ। ମୋତେ କହିଲେ ପିଲାମାନେ ଏଇ ଯେଉଁ ଅଛି କେଉଁଠି ଅଛି ଏଇଟା, ଏଇ ଯେଉଁ ଦେଇଛି ଆପଣଙ୍କର ଏଇଟା ବି ଦେଖିଦେବା ପିଲାମାନେ, ଦେଖିଦେବା କାହିଁକି ଥୋଡ଼ି ହେବ। ହ୍ୱାଟ ଫର୍ ହ୍ୱାଟ ମୋହ ସ୍କେଲ ୟୁଜ୍, କାହିଁକି ବୋଲେ ମୋହ ସ୍କେଲ ଆମେ କାହିଁକି ୟୁଜ୍ କରୁଛୁ? ଏଇଟା ପିଲାମାନେ ଆମର ମିନେରାଲ୍ସର ହାର୍ଡ଼ନେସ୍ ମାପିବା ପାଇଁ ବୋଲେ ୟୁଜ୍ କରାଯାଇ ଥାଏ, ଟୁ ମେଜର ହାର୍ଡ଼ନେସ୍ ଅଫ୍ ମିନେରାଲ୍ସ ଆମେ କହିପାରିବା ମୋହ ସ୍କେଲ ଯାକୁ କହୁଛୁ ଆମେ, ଠିକ୍ ଅଛି। ଆଉ କୁତୁବ ମିନାର ଯେଉଁ ଦେଇଛି 7 ନମ୍ବର କୋଶ୍ଚିନ୍ ପିଲାମାନେ, ଏଇଟା ମୋତେ କୁହନ୍ତୁ କିଏ ତିଆରି କରିଥିଲେ ଏଇଟା ପିଲାମାନେ, କିଏ ନା କିଏ କେଉଁଠି ଅଛି ଏଇଟା? ଏ ଦିଲ୍ଲୀରେ ଅଛି ନା, ଆମେ ଦିଲ୍ଲୀରେ ଅଛି ମନେ ରଖନ୍ତୁ। ଆଉ ଇଏ ମଧ୍ୟ ପିଲାମାନେ ସେ ୟୁନେସ୍କୋରେ ସ୍ଥାନ ପାଇଛି, ଠିକ୍ ଅଛି। ଆଉ ପାଖାପାଖି ଆର ମିଟର ପିଲା 73 ମିଟର ପିଲାମାନେ ଏହାର ଲମ୍ବାଟା ଆମେ କହିବା 73 ମିଟର ଉଚ୍ଚ କହିପାରିବା, ଦିଲ୍ଲୀରେ ଅଛି କୁତୁବ ମିନାର ଦିଲ୍ଲୀ। ଆଉ ମୋତେ ପିଲାମାନେ କମେଣ୍ଟ କରନ୍ତୁ ଯେ କିଏ ଆପଣଙ୍କର ଏହାକୁ ପିଲା ତିଆରି କରିଥିଲେ, କିଏ ତିଆରି କରିଥିଲେ ଆଉ କିଏ ଶେଷ କରିଥିଲେ, ତିଆରି କଥା କୁହନ୍ତୁ ଫାର୍ଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ବାଜିରାଓ ଫାଷ୍ଟ ୱାଜ୍ ଦ ରୁଲର୍ ଅଫ୍ ହ୍ୱିଚ୍ ଡାଇନେଷ୍ଟି? ରନ୍ଧ ବଂଶ ତ ହେବ ନାହିଁ ବୋଲେ ମହାପଦ୍ମାନନ୍ଦ ପିଲାମାନେ ତ ବହୁତ ପୁରୁଣା କଥା କହୁଛୁ ପିଲାମାନେ, ହର୍ଣ୍ଣକ ବଂଶ ତ ବହୁତ ପୁରୁଣା କଥା ଏଇଟା ପିଲାମାନେ, ହର୍ଣ୍ଣକ ବଂଶ ଯେଉଁଟା କହୁଛୁ ପିଲାମାନେ ଆମର କିଏ ଥିଲେ, ହର୍ଣ୍ଣବଂଶ କିଏ ଥିଲେ ପିଲାମାନେ? ଆଉ ଗୋଟେ ମୌର୍ଯ୍ୟ ବଂଶଟା ବହୁତ ପୁରୁଣା ହେଇଯାଉଛି ଏଇଟା ପିଲାମାନେ ସବୁ କ'ଣ, ଏଇଟା ହେଉଛି ଆପଣଙ୍କର ଏନିସେନ୍ସ କଥା କହୁଛୁ, ନନ୍ଦ ବଂଶ, ଅଣକ ବଂଶ ଆଉ ପିଲାମାନେ ଆମର ମୌର୍ଯ୍ୟ ବଂଶ ଆମେ କହୁଛୁ ଏଇଟା ପିଲାମାନେ ସାର୍ କ'ଣ, ଏଇଟା ହେଉଛି ପେଶୱା ନା, ପେଶୱା ବାଜିରାଓ ପେଶୱା, ଓକେ ଠିକ୍, ବହୁତ ବଢ଼ିଆ ଆମେ କହୁଛୁ ପେଶୱା ନା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ଯେ ହୁ ଇନଭେଣ୍ଟେଡ଼ ପ୍ଲେ ଷ୍ଟେସନ? ପ୍ଲେ ଷ୍ଟେସନ୍ ମାନେ ଯେଉଁ ଆମେ ଗେମ୍ ଖେଳୁଛୁ, ମୁଁ ସେ ପ୍ଲେ ଷ୍ଟେସନ୍ କିଏ ମାନେ ବାହାର କରିଥିଲେ ମୋତେ କହିଲେ, ପ୍ଲେଷ୍ଟେସନ୍ ପିଲାମାନେ ଗେମ୍ ଖେଳାଯାଏ, ଗୋଟେ ଭିଡ଼ିଓ ଗେମ୍ କହିବାନି ପିଲାମାନେ, ଭିଡ଼ିଓ ଗେମ୍ କହୁଛୁ ପିଲାମାନେ ସୋନି କର୍ପୋରେସନ୍ ଆକୁ ବାହାର କରିଥିଲା, ସୋନି କର୍ପୋରେସନ୍ ବାହାର କରିଥିଲା, ସୋନି ମାନେ ଗୋଟେ କମ୍ପାନୀ ସୋନି କମ୍ପାନୀ ବାହାର କରିଥିଲା। ଆଉ ସେ ଥିଲେ ପିଲାମାନେ କେନ୍ କଟୁରାଗି ହେଲା, ମନେ ରଖ ପିଲାମାନେ କହୁଛୁ କେନ୍ କୁଟାରାଗି, ଇଏ ହିଁ ତା'ପରେ ସୋନି ସୋନି କମ୍ପାନୀର ପିଲାମାନେ ଗୋଟେ ଆପଣଙ୍କର ସିଓ ଥିଲେ ସେ ସମୟରେ, ସେ ହିଁ ବାହାର କରିଥିଲେ, ଫର୍ମର ଚେୟାରମ୍ୟାନ୍ ଆଉ ଫର୍ମର ସିଓ ମଧ୍ୟ ଆମେ କହିପାରିବା କେନ୍ କଟୁରାଗି ନା ପ୍ଲେଷ୍ଟେସନ୍। ଏବେ ପ୍ଲେଷ୍ଟେସନ୍ କିଛି କାମ କରୁନି, ଆଗରୁ ପିଲାମାନେ ଯେଉଁମାନେ ଗେମ୍ ଖେଳ ସେମାନେ ୟୁଜ୍ କରିଥିଲେ, ଏବେ ତ ମାନେ ଆସିଗଲା ଏତେ ହାଇ କ୍ୱାଲିଟିର ଗ୍ରାଫିକ୍ସ ଆସିଗଲା ଆପଣଙ୍କ କମ୍ପ୍ୟୁଟର ଆଉ ଗେମିଂ କମ୍ପ୍ୟୁଟର ଆସିଗଲା କ'ଣ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ ଇନ୍ଷ୍ଟ୍ରୁମେଣ୍ଟ ଫର୍ ଦ ମେଜରିଂ ଲାଇଟ୍ ଇଣ୍ଟେନ୍ସିଟି, ଦେଖ ପିଲାମାନେ ଲାଇଟ୍ ଇଣ୍ଟେନ୍ସିଟି ଭାବେ ଆମେ କ'ଣ ୟୁଜ୍ କରିଥାଉ, ବହୁତ ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ପିଲାମାନେ। କ୍ରାୟୋମିଟର, ସାଇନୋମିଟର, ବାରୋମିଟର ଆଉ ମୁଁ ଦେଇଛି ପିଲାମାନେ ଆପଣଙ୍କର ଲୁସିମିଟର, ମୋତେ କହିଲେ କେଉଁଟା ଆପଣଙ୍କ ଲାଇଟ୍ର ଇଣ୍ଟେନ୍ସିଟି ଭାବେ ଆମେ ୟୁଜ୍ କରାଯାଇଥାଏ। ହଁ ଏବେ ଫ୍ରି ଫାୟାର ଆସିଗଲା, ପବ୍ଜି ଆସିଗଲା ପିଲାମାନେ, ତାପରେ ଆପଣଙ୍କର ବହୁତ ସାରା ଜିନିଷ ଆସିଗଲାଣି। ଆମେ କହୁଛୁ ରାହୁଲ ପିଲାମାନେ ଆମେ କହୁଛୁ ସେ ଲୁସିମିଟର ହେବ ନା, ଲୁସିମିଟର କହିଲେ ମଜା ଆସିବ ପିଲାମାନେ। କ୍ୱେଶ୍ଚନ୍ ଦେଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଇଜ୍ ମେଡ୍ ଅଫ୍ ହାଉ ମେନି ୱାର୍ଡ଼ସ୍, ଦେଖ ପିଲାମାନେ ଯେଉଁ ଆମର ସମ୍ବିଧାନ ପିଲାମାନେ କେତେଟା ୱାର୍ଡ଼ ତିଆରି କରାଯାଇଛି? ମୁଁ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଛି ପିଲାମାନେ, ଆମର ଗୋଟେ ଇଣ୍ଡିଆନ୍ କ୍ୱେଶ୍ଚନ୍ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଇଜ୍ ମେଡ୍ ଅଫ୍ ହାଉ ମେନି ୱାର୍ଡ଼ସ୍, ଫୋର୍ ଥାଉଜେଣ୍ଡ, 40,000, 60,000, 80,000 ଦେଇଛି ଆପଣ ପିଲାମାନେ, ଆଉ ଦେଇଛି ଆପଣଙ୍କର 12,000 ମାନେ 1200। ଆମେ କହୁଛୁ ବୋଲେ 80,000 କହିବା ନା ପିଲାମାନେ, 80,000 ପିଲାମାନେ 80,000 ରାଇଟ୍ ଆନ୍ସର୍, 80,000। ଏବେ କ'ଣ ବଢ଼ିଛି ଲାଗୁଛି, ଏବେ ବଢ଼ିଛି ପିଲାମାନେ, ଏଇଟା ବଢ଼ିକି କେତେ ହେଇଛି ଲାଗୁଛି ଦେଖିଦେବେ, ମୋର ମନେ ପଡ଼ୁନି କିନ୍ତୁ ସେଇଟା ପିଲା ବଢ଼ିଛି କେତେ ଲାଗୁଛି ମୋର ମନେ ପଡ଼ୁନି, ଦେଖିଦେବେ ଟିକେ ହେଲା, ଏଇଟା ଆଗରୁ କିନ୍ତୁ 80,000 ଥିଲା ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି ନେକ୍ସଟ କ୍ୱେଶ୍ଚନ୍ ହୁଇଚ୍ ଟିମ୍ ଅନ୍ ଦ ସବୁ, ଏଇଟା ପିଲା ବହୁତ ପୁରୁଣା କ୍ୱେଶ୍ଚନ୍ ହେଇଗଲାଣି। ଆଉ ଦେଇଛି ଆପଣଙ୍କର ଯ ହୁ ଇଜ୍ ଦ ଅଥର ଅଫ୍ ଦ ଅଥ୍ ଅଫ୍ ଦ ବାୟୁପୁତ୍ର, ପିଲାମାନେ ଦେଇଛି ଆପଣଙ୍କର ଯେଉଁ ବହିର ପିଲାମାନେ ଅଥର ଯେଉଁ ଅଥ୍ ଅଫ୍ ଦ ବାୟୁପୁତ୍ରର ଲେଖକ କିଏ, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ହୁ ଇଜ୍ ଦ ଅଥର ଅଫ୍ ଦ ଅଥ୍ ଅଫ୍ ବାୟୁପୁତ୍ର, ଦେଇଛି ପିଲା ଅମିତ ତ୍ରିପାଠୀ, ଚିତ୍ର ବାନାର୍ଜୀ, ଆଉ ଦେଇଛି ପିଲା ରୁସ୍କିନ୍ ବଣ ଦେଇଛି ଓ ଅଶ୍ୱିନ ସଙ୍ଗୀ ଦେଇଛି, ମୋତେ କହିଲେ ସାର୍ କ'ଣ ପିଲା ହେଇପାରିବ? ଆମେ କହୁଛୁ ଅମିତ ତ୍ରିପାଠୀ ନା, ଅମିତ ତ୍ରିପାଠୀ, ଅମିତ ତ୍ରିପାଠୀ ହେଲା, ଅମିତ ଏମ ଅମିତ ତ୍ରିପାଠୀ,
दीवानी इ खास इज इन ह्विच ऑफ दिस मॉन्यूमेंट पिला माने द कोन तो दिन पिला माने दीवानी इ खास इन ह्विच ऑफ द मॉन्यूमेंट समे कहू छन सा कोनी परबो हाँ पिला टिके रे हमर माने टिके बदे हमरो हे कहू छ लागो जे माने हे गे जाउ पिला माने ओके मतलब कहले सर कौन पे बारे एक नंबर क्वेश्चन देखिए मतलब कहले सर कौन एटा पिला माने से कोच रेड फोर्ट कॉम्प्लेक्स कहबा पिला माने हमें कहू दीवानी खास जो पिला माने आप रेड फोर्ट दिल्ली में अच्छी पिला माने कहबा आ गोटे लक्सेरस चेम्बर गुड़े आम कही पारे पिला माने मुगल एम्पायर समय ना ये दीवानी खास पिला गोटे पूरा लक्सेरस चेम्बर था मैंने हाई क्वालिटी गोटे चेम्बर था जो इंपोर्टेंट मीटिंग फिटिंग सब होता आम कही पारे मैं रखुद प्राइवेट मीटिंग है पिला माने कौन से गेस्ट आसे यदि कौन राज्य गेस्ट आसे कि कौट बाहर देश गेस्ट आसो सीटा पिला माने आपको जानते हैं ना कौ हम कौ इटा पे रेड फोर्ट कॉम्प्लेक्स रखु नेक्स्ट क्वेश्चन देखिए आप डेफिशिएंसी ऑफ व्हिच विटामिन कॉजेस नाइट ब्लाइंडनेस मैंने अंधारकोण को कारण हो मतलब कहे अंधारकोण को कारण हो मैंने विटामिन के विटामिन सी विटामिन बी वन विटामिन ए तो बहुत इजी क्वेश्चन देखिए मे भी मतलब कहते पे डेफिशिएंसी ऑफ व्हिच विटामिन कॉजेस नाइट ब्लाइंडनेस विटामिन कौटा विटामिन बी विटामिन ना सी विटामिन ना ए विटामिन ना के विटामिन ना जी विटामिन पे विटामिन ए हम ना ए मत या याद करेंगे पोस्टर परीक्षा पचारे करेंगे है मोर गोटे क्वेश्चन पे आप परीक्षा पड़े लगुच द फ्लावर विथ द वर्ल्ड लार्जेस्ट ब्लूम इज डेक्स देखो पे जोटा कि आप गोटे फ्लावर जो पे तर बहुत सारा मानते बहुत बड़ ब्लूम है कौन कौन मतलब कहले सर कौन पार देखिए आपंकर पांडु देखिए आने आप कौन दे गए पेलानेडनिया पे आफ्लेसिया एनोल्डी पे एनथस एनुस कौचा पे जो रेफ्लेसिया कर रेफ्लेसिया एनोल्डी कहे पे आप मेनली लार्जेस्ट बूम अच्छी यार नंबर क्वेश्चन सी ऑप्शन ठीक करवा रखु आई पे इंडोनेशिया देखा मिलता है इंडोनेशिया देखा मिलता है ना ये पे इंडोनेशिया देखा मिलता है एशिया आई एन डी ओ इंडोनेशिया फोटो देखिए जाए देखिए भिडियो देखिए है नेक्स्ट क्वेश्चन देखिए आप पाने क्वेश्चन पचारे नेम द साइंटिस्ट साइंटिस्ट हु प्रपोज द सेल थ्योरी पे मतलब सेल थ्योरी किए प्रपोज करते मतलब कहले सेल थ्योरी पे किए प्रपोज करते यहाँ देखिए सेलडेन आउ स्वान पे लेमार्क आउ ट्रेबिनस आउ व्हिटेकर आउ स्टैनली दे पे कौ से आम कौ सेलडेन ना पे मैंने प्रपोजा पे सेलडेन आउ सेचुआन कौ आम चुआन सुआन चुआन चुआन जड़ा कर चलो आप इच्छा कहीपर आउटा पे कौ पे मेन कथ कौन कह गए के मसीह कथ कह पे पाखापाखी आप 1837 1838 मसीह कथ कह डेक्स अल्कालाइन्स वेयर आलियर नॉन एज डेक्स पे अल्कालाइन्स वेयर आलियर नॉन एज पाराफिन्स इटोफिन्स ओलिफिन्स आउ मेलोफिन्स मत कह सर कौन पार पे कौन कथ पे मैंने कौन ओलिफिन्स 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 कहुपर ओलिफिन्स है ओलिफिन्स कहीपर ओलिफिन्स कहीपर ना ओ एल एफ आई एन एस ओलिफिन्स ए लैंग्वेज यूज टू कंट्रोल टास्क ऑफ द कंप्यूटर इटसेल्फ सच एज स्टार्टिंग अदर प्रोग्राम इज डेक्स कॉमन लैंग्वेज मशीन लैंग्वेज मार्कअप लैंग्वेज और स्टाइलशेल लैंग्वेज मतलब कहले सर कौन पारे पे पार गोटे टास्क को पिला माने आपन गोटे टास्क को कौन गोटे टास्क को आपन मैंने कंट्रोल करने पे मैंने कि स्टार्टिंग करने पे आप लैंग्वेज यूज कर आम कौ पे मैंने कमांड लैंग्वेज सी ओ एम कमांड लैंग्वेज हम ना सी एम कमांड लैंग्वेज आम करें पे कमांड देव ना मैंने कंप्यूटर स्टार्ट करने कमांड देव पे मैंने आप कंप्यूटर को मैंने बंद करने से प्रोग्राम मैंने गोटे देता है आपको गोटे कमांड देव आम कमांड लैंग्वेज यूज कर लैंग्वेज यूज टू कंट्रोल द टास्क ऑफ द कंप्यूटर इटसेल्फ
such as chatting other program is called common language. Common language deba gote khusi re aago na nahi maja asi jabo next question is munda munda is a forgotten subject munda ko jagar forgotten subject kahibe ke pila mane munda gote ko jagar forgotten subject me koi pa united pradesh jharkhand chhattisgarh au haryana हमें कौच पे अच्छे आम झारखंड पे झारखंड पे मुंडा ट्राइब मुंडा ट्राइब झारखंड अच्छा आ मुंडा ट्राइब मैंने यहाँ डेन्स पे डेन्सटा करके टे मुंडा जो ट्राइब अच्छे से मैंने ये मुंडा फोक डेन्स से नृत्य करता ना। नेक्स्ट क्वेश्चन देखिए आप ओजोन लेयर इज प्रेजेंट इन व्हिच एटमॉस्फेयर लेयर मतलब कहले ओजोन लेयर टा कौ जगह अच्छे मतलब कहीपर ओजोन लेयर कौ जगह अच्छे हो मतलब कहतु ओजोन लेयर कौ जगह अच्छे पे लिथोस्फीयर आयनोस्फीयर स्ट्रेटोस्फीयर आउ देखिए बायोस्फीयर देखिए कह पार ये पे ओजन स्तर अथ्री अच्छे ना अथ्री पर अच्छे ना पे सर पे स्टाटोस्फीयर कह स्टाटोस्फीयर पे स्टाटो अथ्री अच्छे पे जे कि कौन कर पे अल्टा भारत डे मैंने छाड़ी आसूचे ना नहीं से बाटे पे छेकी दौर न आसा तेल आप कौन है आपर हम टे आप मैंने जो मैंने कैंसर आज बहुत चांस हो जाए आसला पर ना नहीं ऑर्गेनिज्म दैट यूज लाइट टू प्रिपेयर फूड आर नॉन एज डेक्स ऑटोट्रॉफ दे मैंने हेटरोट्रॉफ दे ओमिनिवोरस दे डिकम्पोजर दे मतलब कहले सर कौन पार ऑर्गेनिज्म दैट यूज लाइट टू प्रिपेयर फूड आर नॉन एज डेक्स पहले लाइट को लेकर जो पहले खाद्य पड़ता है ऑटोट्रॉप कहे थे ऑटोट्रॉप कहा जाए ऑटोट्रॉप कह ना अरे यार बहुत स्पीड कहे मैं बहुत मैंने बहुत हाई क्वालिटी मैंने बहुत मैंने वॉइस पर चिले चिले कहे पूरा टे मोबाइल क्वालिटी टे साउंड टे बढ़े ना साउंड टे बढ़ा पे मैंने ऑटोट्रॉप जो निज खाद्य निजे पे लाइट द्वारा जी तैयारी करता ऑटोट्रॉप कह जाए मैं रखुद यूज लाइट पे मैंने यूज कर पार तापर पे मैंने वाटर यूज कर कार्बन डाइऑक्साइड यूज कर पे मैंने अधिक केमिकल से यूज कर पार मैं रखुद ओके ठीक अच्छे आउक बेले बेले पे मैंने पड़ोसर मैं कह जापर और पे मैंने ऑटोट्रॉप मैंने प्लांट प्रायत प्लांट मैंने ही जो ऑटोट्रॉप आसती जो मैंने पे निज खाद्य निजे तैयारी सर ऑटोट्रॉप ना आम कौ से प्लांट मैंने आसती प्लांट मैंने जे निज खाद्य निजे तैयारी पे मैंने प्लांट मैंने बेस आसती ऑटोट्रॉप और बेले बेले प्रोड्यूसर मैं कह जाए ओके नेक्स्ट क्वेश्चन देखिए पानाजी इज द कैपिटल ऑफ व्हिच इंडियन स्टेट मतलब कहे पानाजी पे कौटी पानाजी पे कौटी अच्छे गोवा छत्तीसगढ़ हिमाचल प्रदेश ना पे मैंने झारखंड कह पे मैंने गो आ गोटे पान नहीं गया ना पे मैंने गो आ गोटे पान नहीं गया गो आउ ए मैंने कौन गोटे पे मैंने पान आज नहीं गया पान नहीं गया ना नहीं आम एमती याद करवा गोवा पानाजी आओ गो आउ पान नहीं गया गोवा पानाजी है मन लखनऊ इज द कैपेसिटी ऑफ लखनऊ कौ जगार मत कह लखनऊ कौ जगार ये आम देखिए पे मैंने उत्तर प्रदेश उत्तराखंड देखिए आप त्रिपुरा अरुणाचल प्रदेश मैं कौन पे मैंने लखनऊटा कौ यूपी रहा यूपी बिहार यूपी बिहार नहीं पे यूपी रहा ना अरे बिहार पे बिहार राजधानी कौन बिहार राजधानी कौन मत कह समस्ते बिहार राजधानी कौन मत कहते समस्ते पे मैंने बिहार राजधानी कौन ना बिहारी कौन चीज नहीं कौन बात नहीं ओके ये करवा मुझे थाऊ ये बहुत लगे मुझे करवा आउ कौन करवा समस्त लाइक टे कले समय जो लाइक कर लाइक टे कर जो लाइक करना लाइक करता जो लाइक करना लाइक करते गोटे लाइक कर पीडीएफ्टा आपको मुझे टेलीग्राम कल सेयार करदेवि ना आप जिके डट कम को जी ओडिया जिके डट कम को जी पीडीएफ जाए डाउनलोड करदे ठीक है ओडिया जिके डट कम ना आस देखो पे मैंने आठटे तो अनकाडेमी क्लास अच्छे आठटे अनकाडेमी क्लास अच्छे अच्छे गोटे आठटे अनकाडेमी क्लास कर दा गोटे खुशी रे अनकाडेमी आठटे गोटे क्लास कर दा खुशी रे ओके ठीक है भाई चलो फिर मिलते हैं फिर।
ମାର ମୁଜେ କ୍ୟୁ ଭାଇ ମାର ମୁଜେ ଭାଇ କ୍ୟୁ ଭାଇ ମାର ଭାଇ ଏନାକର ମନ ଗୋଟେ ମାର ମୁଜେ କ୍ୟୁ ଭାଇ କ୍ୟୁ ମାର ଏ କଥା ହଟଭଟା କପାଳକୁ ମୂଷା ପଟା ପେଢ଼ି ମାନେ କ'ଣ ସେଟା ଏ କଥା ଗୋଟେ କହିଲେ ଭାଇ କ'ଣ ଭଲ କଥା ହଟ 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 ହଟା କପାଳକୁ ମୂଷା କଟା ପେଢ଼ି ମାନେ କ'ଣ ସେଟା ଓଡ଼ିଆଟା ହଟ ହଟା କପାଳକୁ ମୂଷା ପେଢ଼ି କ'ଣ ମୂଷା ପଟା ପେଢ଼ି ବହୁତ ବଢ଼ିଆ ବହୁତ ବଢ଼ିଆ ଏକ୍ସଲେଣ୍ଟ ହଁ ବାଟରେ ରହିଯାଉଛି କ'ଣ କରିବା ଟିକେ ପିଲା ରହିଯାଉଛି ଆଉ ହଁ 24 ତ ପିଲାମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ଦେଖିବା ଟିକେ ମଜା ହେବ ଆଉ ନା ନାହିଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ଦେଖିବା ଗୋଟେ ଖୁସିରେ ଇଣ୍ଡିଆ ଆମେ ତ ଇଣ୍ଡିଆ ପାର୍ଟି ହେବା ପିଲାମାନେ ଆଉ କ'ଣ ଇଣ୍ଡିଆ ପାର୍ଟି ହେବା ଆଉ ଠିକ୍ କଥା ଆଉ ଭଲ ଲାଗିଲା କ୍ଲାସ୍ ଭଲ ଲାଗିଲା କି ନି ଭଲ ଲାଗିଲା କି ନି ପିଲାମାନେ କି ଅଧିକ କ'ଣ ହେଇଗଲା ଟିକେ ଭଲ ଲାଗିଲା କି ନି ଠିକ୍ ଠିକ୍ ହଁ ଆଉ ମ୍ୟାମ୍ ଯେଉଁ ପଢ଼ୁଛି ମ୍ୟାମ୍ କ୍ଲାସ୍ କେମିତି ଲାଗୁଛି ପିଲାମାନେ ମ୍ୟାମ୍ ଗୋଟେ ପଢ଼ାଉଛନ୍ତି ଆପଣଙ୍କୁ କେମିତି ଲାଗୁଛି ଓଡ଼ିଆ ଗ୍ରାମାର କ୍ଲାସ୍ କରିଥିଲେ ତା'ପରେ ହିଷ୍ଟ୍ରି କ୍ଲାସ୍ କରିଥିଲେ ଭଲ ଲାଗିଲା କି ନାହିଁ ମ୍ୟାମ୍ ପଢ଼ାଉଥିଲେ ଆପଣ ଆଜି ନା ଭଲ ପଢ଼ାଉଥିଲେ ଲାଗୁଛି ମ୍ୟାମ୍ ପଢ଼ାଉଥିଲେ ଆପଣଙ୍କୁ ହିଷ୍ଟ୍ରି କ୍ଲାସ୍ ପଢ଼ାଉଥିଲେ ଆଉ ଆପଣଙ୍କର ଓଡ଼ିଆ ଗ୍ରାମାର କରିଥିଲେ ଆଜି ମ୍ୟାମ୍ ବି ଭଲ ଲାଗିଥିବ ଆଉ ସେ ମ୍ୟାମ୍ ଆପଣ ହିଷ୍ଟ୍ରି ସବୁ ପୁରା ଫୁଲ୍ କମ୍ପ୍ଲିଟ୍ କରେଇବେ ଆଉ ଓଡ଼ିଆ ଗ୍ରାମାର ବି ଚେଷ୍ଟା କରିବେ ଫୁଲ୍ କରିବା ପାଇଁ ହିଷ୍ଟ୍ରି ବି କରେଇବେ ଜୋଗ୍ରାଫି କରେଇବେ ତା'ପରେ ପଲିଟିକାଲ୍ କରେଇବେ ଇକୋନୋମିକ୍ସ କରେଇବେ ଆଉ ମୁଁ ଆପଣଙ୍କୁ ମ୍ୟାଥ୍ ମ୍ୟାଥ୍ କଭର୍ କରେଇବି ଇଂଲିଶ୍ ଗ୍ରାମାର ଆଉ କମ୍ପ୍ୟୁଟର ଆଉ ଜିକେ ମୋତେ ସେସନ୍ ଆଉ ରିଜନିଂ ସେସନ୍ ମିଳିଛି ମୋତେ ଆଉ ମୁଁ ଏଇଟା କରିବି ଆପଣଙ୍କୁ ମ୍ୟାଥ୍ ଇଂଲିଶ୍ ଗ୍ରାମାର କମ୍ପ୍ୟୁଟର ଜିକେ ଆଉ ରହିଲା ଆପଣଙ୍କର ରିଜନିଂ ଆଉ ସେ ମ୍ୟାପ୍ ଆପଣଙ୍କୁ ଜିଏସ୍ କରେଇବେ ଜିଏସ୍ କରେଣ୍ଟ ଆଫେୟାର୍ସ ଆଉ ଆପଣଙ୍କୁ ଯେଉଁ ଗ୍ରାମାର ସେକ୍ସନ୍ ଓଡ଼ିଆ ଗ୍ରାମାର କରେଇବେ ଆଉ ଆରେ ୟାର ସେ ଆମର ମାନେ ମୋ ସିଷ୍ଟର୍ ଜଣେ ହେବେ କେମିତି କେମିତି କ'ଣ ରିଜନିଂ ହେବ ନା ରିଜନିଂ ପିଲା ରିଜନିଂ ହେବ ନା ରିଜନିଂ ହେବ ପିଲା ରିଜନିଂ ହେବ ଆରେ ଭାଇ ସେ ଜଣେ ମୋର ଆମର ସିଷ୍ଟର୍ ଜଣେ ହେବେ ଏମିତି କଥା କାହିଁ କହୁଛନ୍ତି ସେ ସିଷ୍ଟର୍ ଜଣେ ହେବେ ଆଉ ଏମିତି କଥା କେମିତି କହୁଛନ୍ତି ମ କିଛି ଯୋଡ଼ି ପଡ଼ି ନାହିଁ ହେଲା ସିଷ୍ଟର୍ ଜଣେ ଆଉ କେମିତି ମାନେ ଯୋଡ଼ି କେମିତି କହୁଛନ୍ତି ଆଉ ମ୍ୟାମ୍ କହିଲେ ମୁଁ ତାକୁ ଯୋଡ଼ି ହେଇଗଲା ନା କ'ଣ ସେ ସିଷ୍ଟର୍ ଜଣେ ହେବେ ଆଉ ହେବେ ନା ସିଷ୍ଟର୍ ହେବେ ନା ତାଙ୍କର କଥା ଟିକେ ତ ପିଲାମାନେ ଆଉ ପୁରା ହଉ ଦେଖନ୍ତୁ ହଉ ପିଲାମାନେ ଏକ୍ଜାମ୍ କାଲି ଗୋଟେ ଭିଡ଼ିଓ କରିବି ନା ଏକ୍ଜାମ୍ କେବେ ମୁଁ କାଲି ଗୋଟେ ଭିଡ଼ିଓ କରିକି କହିବି ଆପଣଙ୍କୁ କେବେ ପରୀକ୍ଷା ହେବ ମୁଁ କହିବି ଆପଣଙ୍କୁ ପିଲା କେବେ ପରୀକ୍ଷା ମୁଁ କହିବି ଆପଣଙ୍କୁ ନା କାଲି କହିବି ଆଉ ପରୀକ୍ଷା କେବେ ହେବ ଆପଣ କହିଦେବି ଗୋଟେ ହେବ ପରୀକ୍ଷା ପିଲା ପ୍ରିପାରେସନ୍ କେମିତି ହେବେ ଆଉ ବେଶୀ ଦିନ ନାହିଁ କିନ୍ତୁ ପରୀକ୍ଷା ଆପଣଙ୍କର ମାନେ ମାସରେ ବି କମ୍ ଅଛି 25 ଦିନ 26 ଦିନ ଅଛି ଆଉ ବାହ୍ୟ ସୂତ୍ରରୁ ଯାହା ହେଲେ ବାହ୍ୟ ସୂତ୍ରରୁ ଯାହା ଜଣାପଡ଼ୁଛି ଯାହା ବୁଝାସୁଝା ଆମେ କରିଛେ ସେମାନେ ଅତି ଶୀଘ୍ର ସେଇ 22 ମାନେ ନଭେମ୍ବର 22-23 ସୁଦ୍ଧା ପରୀକ୍ଷା ହେବ ମୁଁ ରଖନ୍ତୁ ଓକେ 22-23 ସୁଦ୍ଧା ପରୀକ୍ଷା ହେବ ଆଉ ଯାଇକି ଜଏନ୍ କରିବେ ଆଉ ପରୀକ୍ଷା ଦେବେ ଆଉ ନା ନାହିଁ ମୁଁ ରଖନ୍ତୁ ଓକେ ଠିକ୍ ଅଛି ଥ୍ୟାଙ୍କ୍ ୟୁ ଏଭ୍ରିୱାନ୍ ସି ୟୁ ଏଗେନ୍ ଅନ୍ ଟୁମରୋ ତୁମ ଟୁମରୋ ନାଇଁ 9:30 ଆମେ 9:00 ଦେଖା 9:00 ପୁଣି ଦେଖା ହେବ ଆମେ 9:00 ଦେଖା ପୁଣି ହେବା ଆମେ